এই ଜିନିଷଟି ଏତେ ଉପକାରୀ ଯେ ଆପଣ ବାଡ଼ି ବଗିଚାରେ ମଧ୍ୟ ଏହାକୁ ଲଗେଇ ପାରିବେ, କିନ୍ତୁ ଏହା ଅନାବଶ୍ୟକ ଭାବେ ଉଠିଥାଏ। ଏହା ବହୁତ ଉପକାରୀ ଆମ ଦେହ ପାଇଁ। ନମସ୍କାର, ମୌସୁମୀ ଖାନା ଖଜାନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ କଥା ହେଉଛେ ପସାରୁଣୀ ପତ୍ର ବିଷୟରେ, ଯେଉଁଟାକି ଥଣ୍ଡା ଆଉ ଆଣ୍ଠୁ ଗଣ୍ଠି ବିନ୍ଧାରେ ମଧ୍ୟ ଏହା ବାଟିକିରି ପିଅନ୍ତି, ତରକାରୀ କରି ବି ପିଅନ୍ତି। କିନ୍ତୁ ଆଜି ଆମେ ୟାକୁ ସୁପ୍ ବନେଇବା। ମୋତେ ଏଇଟା ଜମା ବି ପସନ୍ଦ ନାହିଁ, କାରଣ ଆର ସ୍ମେଲ୍ ବହୁତ ଖରାପ। କିନ୍ତୁ ଏଇଟା ଗୋଟିଏ ଔଷଧ ଜାତୀୟ ପତ୍ର ହେତୁ ଜଣଙ୍କର ରେକମେଣ୍ଡେସନରେ ଏଇଟାକୁ ମୁଁ ଆଜି ସୁପ୍ ବନାଉଛି। ତ ପ୍ରଥମେ ପସାରୁଣୀ ପତ୍ରକୁ ଆପଣ ଆଣିବେ ହେରି, ତାକୁ ଭଲ ଭାବେ ଧୋଇଦେବେ। ଭଲ ଭାବେ ଧୋଇକି ଯେତିକି ଖରାପ ପତ୍ର ଆଉ ତାର ଡେମ୍ଫକୁ ଅଲଗା କରିନେବେ। ତାକୁ ଏମିତି ଛୋଟ ଛୋଟ କରି କାଟିଦେବେ। କାଟିଦେଇ ତାପରେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେ ପତ୍ର ଗୁଡ଼ିକୁ ସେ ଜାର୍ରେ ଦେଇନେବା। ମୁଁ ଏଇଟା ଗୋଟେ ଛୋଟ ଜାର୍ ନେଇଛି, କାରଣ ମୁଁ ଅଳ୍ପ ପତ୍ର ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ଗ୍ରାଇଣ୍ଡର ବଡ଼ ଜାର୍ ନେଇପାରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ରସୁଣ ମୁଣ୍ଡରୁ 5-7 କିଲୋ ମୁଁ କୋଲା ସେଥିରେ ପକେଇ ନେଇଛି। ଆଉ ରାଗ ଅନୁସାରେ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଆପଣ କଞ୍ଚା ଲଙ୍କା କିମ୍ବା ଗୋଲମରିଚ ମଧ୍ୟ ବ୍ୟବହାର କରିପାରିବେ। ମୁଁ କେବଳ ଗୋଟେ କଞ୍ଚା ଲଙ୍କା ଯୋଡ଼େ ଦେଇଛି, ଆଉ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଛି। ଲୋକମାନେ ସେମିତି ହିଁ ପତ୍ରକୁ ବଟା ପତ୍ରକୁ ପକେଇ ଦିଅନ୍ତି। ଯେହେତୁ ମୁଁ ଫାଷ୍ଟ ଟାଇମ୍ ଏଇଟା ଖାଉଛି, ସେଥିପାଇଁ ମୋତେ ଟିକେ ଅଡ୍ ଲାଗିଲା। ତାକୁ ମୁଁ ଗୋଟେ ଷ୍ଟେନର ସାହାଯ୍ୟରେ ଛାଣିଦେଲି। ଛାଣିକିରି ସେଇଥିରେ 1 ଚାମଚ କର୍ଣ୍ଣଫ୍ଲୋର ପକେଇଲି। ତାପରେ ତାକୁ ଭଲ ଭାବେ ମିଶାଇ ଦେଲି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ କର୍ଣ୍ଣଫ୍ଲୋର ଅଧିକ କିମ୍ବା କମ୍ କରିପାରିବେ। ତାପରେ ଗୋଟେ କଡ଼େଇରେ ସେଇ ବଟାଟାକୁ ଦେଇଦେଲି। ଆଉ ଯେତିକି ଦରକାର ଆପଣ ସେତିକି ପାଣି ଦେଇଦେବେ। ଟିକେ ଲୁଣ ପକେଇ ନେବେ। ଆଉ ଦେଖନ୍ତୁ, ଏଇଠି ମୁଁ ମ୍ୟାଗି ମସଲା ଟିକେ ପକେଇ ନେଉଛି। ଯେହେତୁ ମୁଁ ଫାଷ୍ଟ ଟାଇମ୍ ପିଉଛି, ମୋତେ କେମିତି ସ୍ମେଲ୍ ହେଉଥିଲା, ସେଥିପାଇଁ ବୋଲି ପକେଇ ନେଲି। ଏଇଠି ମୁଁ ଚାଟ୍ ମସଲା ଟିକେ ପକେଇଛି। ଆପଣଙ୍କ ପାଖରେ ଆମ୍ବୁଲ ଥିଲେ ପକେଇ ପାରିବେ, ନହେଲେ ଲେମ୍ବୁ ଥିଲେ ପକେଇ ପାରିବେ। ମୁଁ ଗୋଟେ ଚାଟ୍ ମସଲା ଯେତିକି ଦରକାର ଆପଣ ସେତିକି ପକେଇବେ। ପକେଇକି ତାକୁ ଭଲ ଭାବେ ଗୋଳି ନେବେ। ତାପରେ ଫୁଟିବା ପାଇଁ 3ରୁ 4 ମିନିଟ୍ ଛାଡ଼ିଦେବେ। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ପସାରୁଣୀ ସୁପ୍। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏଇଟା ଗୋଟେ ଅଥେଣ୍ଟିକ୍ ଓଡ଼ିଆର ମେଡ଼ିସିନ ଡିସ୍। ଆଉ ତାପରେ ତାକୁ ଟିକେ ଭଲ ଲାଗିବା ପାଇଁ ଦେଖନ୍ତୁ, ମୁଁ ତାୱାରେ ଟିକେ ତେଲ ପକେଇ ନେଇଛି। ଆଉ ଗୋଟେ ବ୍ରେଡ଼ ସ୍ଲାଇସ୍କୁ ଏମିତି ଗରମ କରିଦେଇଛି, ଯେମିତିକି ପୁରା ଖଡ଼ଖଡ଼ିଆ ହେଇଯିବ। ସେଇ ଭାବେ 2 ପଟ ସାଇଡ଼କୁ ପୁରା ବ୍ରାଉନ୍ ହେଲା ଯାଏ ବୋଲି ଭାଜି ନେବା। ଆଉ ତାକୁ ଗରମ ଗରମ ହିଁ ଗୋଟେ ଜାଗାକୁ ବାହାର କରି ତାକୁ କାଟି ନେବା। କାରଣ ଯଦି ବେଶୀ ଖଡ଼ଖଡ଼ିଆ ବା ଥଣ୍ଡା ହେଇଯିବ, ତାହେଲେ ଆମର କଟ୍ ହେବାରେ ବହୁତ ସମସ୍ୟା ହେବ। ତେଣୁକରି ଗରମରେ ହିଁ କାଟି ନେବେ। ଦେଖନ୍ତୁ, ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ପିସ୍ କରିକିରି କାଟିବେ, ନହେଲେ ପୁରା ଗୁଣ୍ଡ କରିକିରି ହିଁ ସୁପ୍ରେ ପକେଇ ପାରିବେ। ଆପଣଙ୍କ ଦେହରେ ଥଣ୍ଡା କିମ୍ବା ଆଣ୍ଠୁ ଗଣ୍ଠି ବଥା ହେଉଥିଲେ କିମ୍ବା ମୁଣ୍ଡ ବିନ୍ଧା ହେଉଥିଲେ ପସାରୁଣୀ ପତ୍ର 3ରୁ 4 ଦିନ ସେବନ କରନ୍ତୁ ଆଉ କ୍ଲିୟର ହୁଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ ସେୟାର ନିଶ୍ଚୟ କରନ୍ତୁ।